নমস্কার দর্শক বন্ধু ପୂର୍ବ ପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ର ବିହକୁ ଆପଣମାନଙ୍କୁ ମୁଁ ପରଶୁରାମ ଦାସ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ପଡ଼ୋଶୀ ଦେଶ ପାକିସ୍ତାନରୁ ଏବେ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନର ସବୁଠାରୁ ବଡ଼ ରାଜ୍ୟ ବଲୁଚିସ୍ତାନ ନିଜକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ଘୋଷଣା କରିଦେଇଛି। 13 ଜୁଲାଇ 2026ରେ ବଲୁଚ ସଂଗ୍ରାମୀମାନେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। କେବଳ ସେତିକି ନୁହେଁ, ବଲୁଚିସ୍ତାନର ସଂଗ୍ରାମୀ ଏବଂ ସୁରକ୍ଷା ବାହିନୀ ଦାବି କରିଛନ୍ତି ଯେ ବଲୁଚିସ୍ତାନର ପ୍ରାୟ 85% ଭୂଭାଗ ଏବେ ସେମାନଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ଆଉ ପାକିସ୍ତାନର ଅତ୍ୟାଚାରୀ ସେନା ଏବେ ମାତ୍ର 15% ସୀମିତ ଅଞ୍ଚଳରେ ଛପି ରହିଛନ୍ତି। ଏହି ସ୍ୱାଧୀନତା ଘୋଷଣା ପରେ ଚୀନ ଏବଂ ପାକିସ୍ତାନର ରକ୍ତଚାପ ଏକଦମ ହାଇ ହେଇଯାଇଛି। ଚୀନ ନିଜର ଏକ ପ୍ରମୁଖ ଖଣି ପ୍ରକଳ୍ପ ସେନ୍ଧେକ୍ ପ୍ରୋଜେକ୍ଟକୁ ତୁରନ୍ତ ବନ୍ଦ କରିଦେବାକୁ ଘୋଷଣା କରିଛି। ଆଜି ଆମେ ବିଶ୍ଳେଷଣ କରିବା ବଲୁଚିସ୍ତାନର ଏହି ସ୍ୱାଧୀନତା ଘୋଷଣାରୁ ବାସ୍ତବତା କ'ଣ, କାହିଁକି ବଲୁଚ ଲୋକମାନେ ପାକିସ୍ତାନ ସରକାର ଓ ଚୀନକୁ ନିଜର ସବୁଠାରୁ ବଡ଼ ଶତ୍ରୁ ବୋଲି ମାନନ୍ତି। ବଲୁଚିସ୍ତାନ ପାଖରେ ଥିବା ସେହି ଅମାପ ପ୍ରାକୃତିକ ସମ୍ପଦର ରହସ୍ୟ କ'ଣ, ଯାହା ଉପରେ ଚୀନ ଓ ପାକିସ୍ତାନ ଲୋଲୁପ ଦୃଷ୍ଟି ପକାଇଛନ୍ତି। ଆଉ ଏହି ବିଭାଜନ ପରେ ପାକିସ୍ତାନ କ'ଣ କେବଳ ପଞ୍ଜାବିସ୍ତାନ ହୋଇ ରହିଯିବ? ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ପାକିସ୍ତାନ ବର୍ବାଦ ହେବାର ସମ୍ପୂର୍ଣ୍ଣ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ଆପଣମାନେ ଦେଖୁଥାନ୍ତୁ ବିଶ୍ୱ ଚକ୍ରବ୍ୟୁହ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆ ଏବଂ ଆନ୍ତର୍ଜାତିକ ମିଡ଼ିଆରେ ଏବେ ଏକ ଚିଠି ଖୁବ୍ ଭାଇରାଲ ହେବାରେ ଲାଗିଛି। ବଲୁଚ କ୍ରାନ୍ତିକାରୀ ନେତା ତଥା ଆକ୍ଟିଭିଷ୍ଟ ମୀର ୟାର ବଲୁଚ ଏକ ସରକାରୀ ଘୋଷଣାନାମା ଜାରି କରିଛନ୍ତି, ଯେଉଁଥିରେ ସେ ଦି ରିପବ୍ଲିକ ଅଫ ବଲୁଚିସ୍ତାନ ବା ବଲୁଚିସ୍ତାନ ଗଣରାଜ୍ୟର ସ୍ୱାଧୀନତା ଘୋଷଣା କରିଛନ୍ତି। ତାଙ୍କ ଦାବି ଅନୁଯାୟୀ ବଲୁଚିସ୍ତାନର ପ୍ରତିରକ୍ଷା ଓ ସୁରକ୍ଷା ବାହିନୀ ସମଗ୍ର ବଲୁଚିସ୍ତାନର 85% ସୀମାକୁ ସୁରକ୍ଷିତ କରିସାରିଛନ୍ତି। ଏହି ସ୍ୱାଧୀନତା ଘୋଷଣା ସହିତ ସେମାନେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛନ୍ତି। ତାହା ପ୍ରଥମତଃ ସେମାନେ ବଲୁଚିସ୍ତାନର ନିଜସ୍ୱ ଜାତୀୟ ସଙ୍ଗୀତ ମା ଚୁକାଇନ ବଲୋଚିନି ଘୋଷଣା କରିଛନ୍ତି। ଦ୍ୱିତୀୟତଃ ସେମାନଙ୍କର ନିଜସ୍ୱ ଜାତୀୟ ପତାକା, ପାସପୋର୍ଟ ଏବଂ ମୁଦ୍ରାର ଡିଜାଇନ ସାମ୍ନାକୁ ଆଣିଛନ୍ତି। ସେମାନେ ସ୍ପଷ୍ଟ କରିଛନ୍ତି ଯେ ବଲୁଚିସ୍ତାନ ପାଖରେ ପ୍ରଚୁର ସୁନା, ତମ୍ବା ଏବଂ ପ୍ରାୟ 150ରୁ ଅଧିକ ସକ୍ରିୟ ଗ୍ୟାସ୍ ଫିଲ୍ଡ ଓ 1200ରୁ ଅଧିକ କୋଇଲା ଖଣି ରହିଛି, ଯାହା ଉପରେ ଏବେ ବଲୁଚ ପ୍ରଶାସନର କବ୍ଜା ରହିଛି। ତାଙ୍କ ପାଖରେ କୌଣସି ବଡ଼ ଫାଇଟର ଜେଟ୍ କିମ୍ବା ଟ୍ୟାଙ୍କ କିମ୍ବା ମିସାଇଲ ନାହିଁ, କିନ୍ତୁ ବଲୁଚିସ୍ତାନର ନିଜସ୍ୱ ସେନାରେ ପ୍ରାୟ 5 ଲକ୍ଷରୁ ଅଧିକ ଦେଶପ୍ରେମୀ ସ୍ୱେଚ୍ଛାସେବୀ ଯୋଗ ଦେଇଛନ୍ତି, ଯେଉଁମାନେ 2026 ମସିହା ଶେଷ ସୁଦ୍ଧା ପାକିସ୍ତାନ ସେନାକୁ ସମ୍ପୂର୍ଣ୍ଣ ଭାବେ ବଲୁଚିସ୍ତାନ ମାଟିରୁ ବିତାଡ଼ିତ କରିବେ ବୋଲି ପ୍ରତିଜ୍ଞା କରିଛନ୍ତି। ତେଣୁ ଏଠାରେ ଏକ ବଡ଼ ପ୍ରଶ୍ନ ଉଠୁଛି, କ'ଣ କେବଳ ନିଜେ ସ୍ୱାଧୀନତା ଘୋଷଣା କରିଦେଲେ ଗୋଟିଏ ସ୍ୱାଧୀନ ଦେଶ ଗଠନ ହୋଇଯାଏ କି? ଆନ୍ତର୍ଜାତିକ ନିୟମ ଅନୁସାରେ ଏଥିପାଇଁ ମିଳିତ ଜାତିସଂଘ ଏବଂ ବିଶ୍ୱର ଅନ୍ୟ ଦେଶଗୁଡ଼ିକର କୂଟନୈତିକ ସ୍ୱୀକୃତି ବହୁତ ଜରୁରୀ। ଯେମିତିକି ତୈୱାନ ନିଜକୁ ସ୍ୱାଧୀନ କହେ, କିନ୍ତୁ ଦୁନିଆର ମାତ୍ର କିଛି ଛୋଟ ଛୋଟ ଦେଶ ତାକୁ ଦେଶ ଭାବେ ମାନ୍ୟତା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବଲୁଚିସ୍ତାନକୁ ବିଶ୍ୱର କୌଣସି ବଡ଼ ଶକ୍ତି ଆନୁଷ୍ଠାନିକ ମାନ୍ୟତା ଦେଇନାହାନ୍ତି। ତଥାପି ବଲୁଚି ସଂଗ୍ରାମମାନଙ୍କର ଏହି ସାହସ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛି। ଦର୍ଶକ ବନ୍ଧୁ, ଆମକୁ ବୁଝିବାକୁ ହେବ ଯେ ବଲୁଚିସ୍ତାନର ଏହି ଆକ୍ରୋଶ ଆଜିର ନୁହେଁ। ଏହା ପଛରେ ରହିଛି ବିଶ୍ୱାସଘାତକତାର ଏକ ଦୀର୍ଘ ଇତିହାସ।
1947 ଯେତେବେଳେ ଭାରତ ସ୍ୱାଧୀନ ହେଲା ଏବଂ ପାକିସ୍ତାନର ନିର୍ମାଣ ହେଲା ସେତେବେଳେ ବଲୁଚିସ୍ତାନ ଏକ ସ୍ୱାଧୀନ ରିଆସତ ଥିଲା ଯାହାର ନାମ ଥିଲା କଲାତ। ଏହି କଲାତ ରିଆସତର ଶାସକ କଦାପି ପାକିସ୍ତାନ ସହ ମିଶିବାକୁ ଚାହୁଁନଥିଲେ। ସେମାନେ ନିଜକୁ ସ୍ୱାଧୀନ ରଖିବାକୁ ଚାହୁଁଥିଲେ। କିନ୍ତୁ ପାକିସ୍ତାନର ଜନକ କୁହାଯାଉଥିବା ମହମ୍ମଦ ଅଲି ଜିନା କୂଟନୀତି ଏବଂ ବଳ ପ୍ରୟୋଗ କଲେ। 1 ଏପ୍ରିଲ 1948 ପାକିସ୍ତାନ ସେନା ଜୋର ଜବରଦସ୍ତ ବଲୁଚିସ୍ତାନ ଉପରେ ଚଢ଼ାଉ କରି ଏହାକୁ ନିଜ ସହ ସାମିଲ କରିନେଲା। ସେହି ଦିନଠାରୁ ବଲୁଚ ଲୋକଙ୍କ ମନରେ ପାକିସ୍ତାନ ପ୍ରତି ତୀବ୍ର ଘୃଣା ଭରି ରହିଛି। ସବୁଠାରୁ ବଡ଼ ସମସ୍ୟା କ'ଣ ଜାଣନ୍ତି ଆପଣମାନେ? ପାକିସ୍ତାନ ଶାସନରେ ସବୁବେଳେ ପଞ୍ଜାବ ପ୍ରଦେଶର ପ୍ରଭୁତ୍ୱ ରହିଆସିଛି। ସେଠାକାର ସେନା ମୁଖ୍ୟ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ସବୁ ପଞ୍ଜାବୀ ଗୋଷ୍ଠୀର। ସେମାନେ ପାକିସ୍ତାନର ସବୁ ସମ୍ପଦକୁ ପଞ୍ଜାବର ଉନ୍ନତି ପାଇଁ ବ୍ୟବହାର କରନ୍ତି। ଯେମିତି ସେମାନେ ପୂର୍ବ ପାକିସ୍ତାନ ଆଜିର ବାଂଲାଦେଶ ଉପରେ ଅତ୍ୟାଚାର କରିଥିଲେ, ଠିକ୍ ସେମିତି ଅତ୍ୟାଚାର ସେମାନେ ବଲୁଚିସ୍ତାନ ଉପରେ ବି କରି ଆସୁଛନ୍ତି। ଏହି ବିଦ୍ରୋହ 2005 ଏକ ଭୟଙ୍କର ରୂପ ନେଇଥିଲା ଯେତେବେଳେ ବଲୁଚ ନେତା ନବାବ ଆକବର ଖାନ ବୁଗତି ପାକିସ୍ତାନ ସରକାରଙ୍କ ସାମ୍ନାରେ 15 ଦଫା ଦାବି ରଖିଲେ। ସେତେବେଳର ପାକିସ୍ତାନୀ ଶାସକ ଜେନେରାଲ ପରଭେଜ ମୁଶାରଫ ଶାନ୍ତି ଆଲୋଚନା କରିବା ବଦଳରେ ବଲୁଚିସ୍ତାନକୁ ସେନା ପଠାଇଲେ। ହେଲିକପ୍ଟରରୁ ଗୋଳା ବର୍ଷଣ କରାଗଲା। ଏକ ଗୁମ୍ଫା ଭିତରେ ଆଶ୍ରୟ ନେଇଥିବା 79 ବର୍ଷର ବରିଷ୍ଠ ନେତା ଆକବର ବୁଗତିଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା। ଏହି ଘଟଣା ପରେ ବଲୁଚିସ୍ତାନର ମହିଳା ଏବଂ ସାଧାରଣ ନାଗରିକମାନେ ରାଜପଥକୁ ଓହ୍ଲାଇ ଆସିଲେ। ପାକିସ୍ତାନୀ ସେନାକୁ ନିଜର ଚିର ଶତ୍ରୁ ବୋଲି ଘୋଷଣା କଲେ। ବଲୁଚିସ୍ତାନ ଭୂଗୋଳ ଏବଂ ପାକିସ୍ତାନ ସମ୍ପଦ ଦୃଷ୍ଟିରୁ ପାକିସ୍ତାନର 44% ଅଞ୍ଚଳ ଅଧିକାର କରିଛି। ଏହି ମାଟି ତଳେ ଲୁଚି ରହିଛି ଅମାପ ଖଣିଜ ସମ୍ପଦ। ଏଥିରେ ଥିବା ରୋକୋଡିକ୍ ପ୍ରକଳ୍ପ ସାରା ବିଶ୍ୱର ସୁନା ଏବଂ ତମ୍ବାର ସବୁଠାରୁ ବଡ଼ ଭଣ୍ଡାର ଭାବେ ଜଣାଶୁଣା। ଏହା ବ୍ୟତୀତ ଏଠାରୁ ମିଳୁଥିବା ସୁଇ ଗ୍ୟାସ୍ ସମଗ୍ର ପାକିସ୍ତାନର ଶକ୍ତି ଚାହିଦା ମେଣ୍ଟାଇଥାଏ। କିନ୍ତୁ ଦୁଃଖର କଥା, ଏହି ସବୁ ସମ୍ପଦ ବଲୁଚିସ୍ତାନର ଉନ୍ନତି ପାଇଁ ଖର୍ଚ୍ଚ ନ ହୋଇ ପାକିସ୍ତାନ ସରକାର ଏବଂ ସେନା ଏହାକୁ ଚୀନ ପାଖରେ ବିକ୍ରି କରିଦେଇଛନ୍ତି। ଚୀନ ନିଜର ମହତ୍ୱାକାଂକ୍ଷୀ ପ୍ରକଳ୍ପ ଚୀନ ପାକିସ୍ତାନ ଇକୋନୋମିକ୍ କରିଡର ଅଧୀନରେ ବଲୁଚିସ୍ତାନର ଗ୍ୱାଦର ବନ୍ଦର ନିର୍ମାଣ କରୁଛି। ଚୀନର ବଡ଼ ବଡ଼ ଜାହାଜ ଏବଂ ମେସିନ୍ ସାହାଯ୍ୟରେ ଦିନ ରାତି ବଲୁଚିସ୍ତାନରୁ ସୁନା, ତମ୍ବା ଏବଂ କୋଇଲା ଲୋଡ୍ କରାଯାଉଛି। କିନ୍ତୁ ସ୍ଥାନୀୟ ଗରିବ ଲୋକଙ୍କୁ ପିଇବା ପାଇଁ ପାଣି ମୁନ୍ଦେ ବି ମିଳୁନାହିଁ। ସେଇଥିପାଇଁ ବଲୋଚ ଲିବରେସନ ଆର୍ମି ଏବଂ ବଲୋଚ ସଂଗ୍ରାମୀମାନେ ଚୀନ ନାଗରିକ ଓ ସେନା ପ୍ରକଳ୍ପ ଗୁଡ଼ିକୁ ସିଧାସଳଖ ଟାର୍ଗେଟ କରୁଛନ୍ତି। ସେମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ବଲୁଚିସ୍ତାନ ମାଟିରୁ ଯେପର୍ଯ୍ୟନ୍ତ ଶେଷ ପାକିସ୍ତାନୀ ଏବଂ ଚାଇନିଜ ବାହାରି ନାହାନ୍ତି ସେ ପର୍ଯ୍ୟନ୍ତ ଏହି ରକ୍ତାକ୍ତ ସଂଗ୍ରାମ ଜାରି ରହିବ। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ବଲୁଚିସ୍ତାନରେ ଯେତେବେଳେ ବଲୁଚ ସେନାର ଯବାନମାନେ ଗାଁକୁ ଆସନ୍ତି ସେଠାକାର ମା ଓ ଭଉଣୀମାନେ ସେମାନଙ୍କୁ ଆଦରରେ ସ୍ୱାଗତ କରନ୍ତି। ଅପରପକ୍ଷରେ ପାକିସ୍ତାନୀ ସେନା ଆସିଲେ ଲୋକମାନେ ଭୟରେ କବାଟ ବନ୍ଦ କରିଦେଉଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପାକିସ୍ତାନ ସେନା ବଲୁଚିସ୍ତାନ ମାଟିରେ ନିଜର ନୈତିକ ଅଧିକାର ସମ୍ପୂର୍ଣ୍ଣ ହରାଇ ସାରିଛି। ପାକିସ୍ତାନୀ ସେନା କେବଳ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବାରେ ବ୍ୟସ୍ତ ଥିବା ବେଳେ ନିଜ ଘର ଏବେ ସମ୍ପୂର୍ଣ୍ଣ ଜଳିବାକୁ ବସିଛି। ପାକିସ୍ତାନର ପ୍ରଭାବଶାଳୀ ନେତା ମୌଲାନା ଫଜଲୁର ରହମାନ ନିଜେ ସର୍ବସାଧାରଣରେ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱା ଅଞ୍ଚଳ ଉପରେ ପାକିସ୍ତାନୀ ସରକାରଙ୍କର କୌଣସି ନିୟନ୍ତ୍ରଣ ବାକି ରହିନାହିଁ। ସେଠାରେ ପୋଲିସ ଏବଂ ସେନା ନିଜ ଥାନାରୁ ବାହାରକୁ ଗୋଡ଼ କାଢ଼ିବାକୁ ଭୟ କରୁଛନ୍ତି। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ପଶ୍ତୁନ ଆନ୍ଦୋଳନ। ବଲୁଚିସ୍ତାନ ସହ ପଶ୍ତୁନମାନେ ମଧ୍ୟ ପାକିସ୍ତାନରୁ ଅଲଗା ହେବାକୁ ଚେଷ୍ଟା କରୁଛନ୍ତି। ଯଦି ଏହିପରି ଭାବେ ବଲୁଚିସ୍ତାନ ଏବଂ କେପିକେ ଅଞ୍ଚଳ ପାକିସ୍ତାନ ହାତରୁ ଚାଲିଯାଏ ତେବେ ପାକିସ୍ତାନ ମାନଚିତ୍ରରେ କେବଳ ଏକ କ୍ଷୁଦ୍ର ପଞ୍ଜାବ ପ୍ରଦେଶ ହିଁ ବାକି ରହିବ। ପାକିସ୍ତାନର ବିଶ୍ୱାସଘାତକତା ଏବଂ ଆତଙ୍କବାଦୀ ନୀତିର ପରିଣାମ ଆଜି ତାକୁ ଭୋଗିବାକୁ ପଡ଼ୁଛି। ପାକିସ୍ତାନ ସରକାର ନିଜର ଦେଶବାସୀଙ୍କୁ ରକ୍ଷା କରିବା ପରିବର୍ତ୍ତେ କେବଳ ବିଦେଶୀ ସାହାଯ୍ୟ ଏବଂ ଆମେରିକାର ନୂଆ ପ୍ରଶାସନ
तथा चीन को खुशी करिवारे निजर समस्त शक्ति खटाउछन्ति किंतु भितरे भितरे पाकिस्तान मूलदुआ एबे संपूर्ण दोहली गलानी। दर्शक बंधु इतिहास साक्षी रही जो माने अन्य पाई गात खोलती से माने दिने निजे से पड़ जाती। भारत विरोध में आतंकवाद को प्रश्रय देउथिबा पाकिस्तान आज निजर अपकर्मर फल पाउछि। बलुचिस्तान स्वाधीनता संग्राम केवल एक घोषणा नुहे बरं यह लक्ष लक्ष बलुच लोकंकर दीर्घ 79 वर्षर क्रोध एवं शोषण विरुद्ध रे एक जीवंत क्रांति। जदिओ ये स्वाधीनता को विश्व स्तर में मान्यता मिलिया को समय लगी पारे किंतु यह स्पष्ट जे बलुचिस्तान माटी एवं पाकिस्तान सेना पई कबर खाना साजिबा को जाउछि। चीन मध्य निजर कोटी कोटी टंकार निवेश बुड़ी जा भय एवं सेठारु जिनिस पत्र गोटाइबा आरंभ कलानी। यह संपूर्ण घटना उपरे आपणकर मतामत कौन रही? आपण को कौन लगुच बलुचिस्तान एक स्वाधीन देश भाव विश्व दरबार रे निज स्थान पाई परिबो? आउ पाकिस्तान रे महाविभाजन उपरे भारतर आभिमुख्य कौन हेबा उचित? आमको कमेंट बॉक्स रे निश्चिंत जणातु। वीडियोटी भल लगी याको लाइक करंतु, बंधु मानक सहित अधिक रु अधिक शेयर करंतु। आम चैनल पूर्वपक्ष प्रस्तुत विश्वचक्र व्यूह, देश दर्पण और मैदान को सब्सक्राइब करने भूलंतु ना। आज एतिकी पुणी देखा आगामी अध्याय। रहुची नमस्कार। चाकरी चिंतार सरी जाउछि समय, बढ़ी जाउछि बयस। यस, आपण भी एई कथा भाबुछंती ना? ताहेले टेंशन होंतु नाही। एबे चुटकी रे चली जिवो एई सब समस्या। आपण पूर्व ओडिसा रु होंतु कि पश्चिम ओडिसा रु, सहयोग करिवो एंजेलिना एंटरप्राइजेस। अगरबत्ती मेसिन ठारु नै पेपर प्लेट मेसिन पर्यंत जहा खोजिबे ताहा पाइबे। आपणक मन पसंदर मेसिन नियंतु आ आज ही आरंभ करंतु व्यवसाय। जोगाजोग करिबा पई डायल करंतु